କୋଡ଼ିଏ ଦିନ ପରେ ଆଲୋକର ପର୍ବ ଦୀପାବଳି ଜୋରସୋରରେ ଚାଲିଛି ବଜାରରେ ଦୀପ ବିକ୍ରି। ପୂଜା ପାଇଁ ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ପୂଜା ସାମଗ୍ରୀଗୁଡ଼ିକ ସହିତ ଗଣେଶ ଓ ଲକ୍ଷ୍ମୀଙ୍କର ମୂର୍ତ୍ତି, କ୍ୟାଲେଣ୍ଡର, କଳସ, ଲିଚୁହାର, ଲାଇଟ୍ ଦୀପ ଆଦି ବିକ୍ରି ହେଉଛି। ଫ୍ୟାନ୍ସି ଦୀପଗୁଡ଼ିକର ଦର ରହିଛି 10 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ। ଆମର ଲୋକାଲ୍ ଦୀପ ଏଠି ସେତେ ପ୍ରଡକ୍ଟ ହୋଇପାରୁନି, ତାପରେ ଏତେ ଫିନିସିଂ ରହୁନି, ତେଣୁକରି ଆମେ ବାଧ୍ୟ ହୋଇକି କଲିକତା, ଗୁଜୁରାଟ, ବମ୍ବେ ଏଇସବୁ ଏରିଆରୁ ଆମେ ଦୀପ ଆଣୁଛୁ। ସେ ଦୀପର ଏଠି ଓଡ଼ିଶାରେ ବହୁତ ଚାହିଦା ରହୁଛି। ଦୀପ ଅଛି 50 ପଇସାରୁ ଆରମ୍ଭ କରି 500-700 ହଜାର ଟଙ୍କା ଲେଖେ ଗୋଟେ ଗୋଟେ ପିସ୍ର ଦୀପ ଦାମ୍ ଅଛି। ନାଇଁ ନାଇଁ, ଦେଶୀ ଦୀପ ରଖୁ, ସେଗୁଡ଼ା ତ ଡିମାଣ୍ଡ ହେଉନି, ଲୋକଙ୍କର ଚାହିଦା ନାହିଁ, ଆଉ ରଖିବୁ କ'ଣ। କଲିକତା ଦୀପ ଏଠି ବହୁତ ଶସ୍ତାରେ ମିଳୁଛି, ଆଉ ଶ୍ରୀରାମ ଭାଇ ବହୁତ ଶସ୍ତାରେ ଦେଉଛନ୍ତି, ଆଉ ବହୁତ ଭଲ ବି ଭେରାଇଟି ବହୁତ ମେଣ୍ଟେନ୍ ଏଠି ହେଉଛି। ହଁ ସେଇଟା ଯେ, କିନ୍ତୁ ତା'ର ଗୋଟେ ଡିଜାଇନ୍ ଆସୁନି, ଆମର କଷ୍ଟମର ଡିଜାଇନ୍ ଖୋଜୁଛନ୍ତି, କଷ୍ଟମର ଯେମିତି ଖୋଜିବେ ଆମେ ସେମିତି ଆଜ୍ଞା ଆମେ ମେଣ୍ଟେନ୍ କରିବୁ ଭେରାଇଟି। ଦୀପାବଳି ବଜାରରେ ଏବେ ଚାହିଦା ବଢ଼ିବାରେ ଲାଗିଛି ଫ୍ୟାନ୍ସି ଆଇଟମ୍ଗୁଡ଼ିକର, ଯାହା ଆମଦାନୀ କରାଯାଇଥାଏ ରାଜ୍ୟ ବାହାରୁ। ସୁନ୍ଦର ଡିଜାଇନ୍, କଲର୍ ଓ ଫିନିସିଂ ଦୃଷ୍ଟିରୁ ଏହି ଦୀପ ଏବେ ପଛରେ ପକାଇ ଦେଇଛି ଦେଶୀ ଦୀପଗୁଡ଼ିକୁ। ହେଲେ ଦେଶୀ ଦୀପଗୁଡ଼ିକର ବେଶ୍ ମହତ୍ତ୍ୱ, କୁମ୍ଭାର ଚକରେ ତିଆରି ମାଟି ଦୀପର ସ୍ୱତନ୍ତ୍ରତା ରହିଛି। ହେଲେ ଇଲେକ୍ଟ୍ରିକ୍ ଦୀପ ଆଦିର ଚାହିଦା ବଢ଼ୁଥିବାରୁ ଚିନ୍ତାରେ ଅଛନ୍ତି କୁମ୍ଭାର ପରିବାର। ଆମେ ଟିକି ଦୀପ କରୁ, ମଡ଼ୁଲାର ସେଟ୍ କରୁ, ଆଉ ବଡ଼ ଦୀପ କରୁ, ଖର୍ଚ୍ଚ କରି 5000 ଉଠିକି ଲାଭ ହବ 6000। ବାହାର ଜିନିଷ ଆସିଲା ଥୋଇଲେ ବିକିଲେ, ଆଉ ଏ ଜିନିଷ ସବୁ କୋଇଲାଠୁ ନେଇ, କାଠଠୁ ନେଇକି, ଗୋଛାଠୁ ନେଇକିରି, ଜାଳ ଫାଳ ଏମିତି ଅଭାବ ସବୁ ପଡ଼ିଲା, କେଉଁଠି ଆଉ ନାହିଁ, ମାଟି ବି କିଣିବାକୁ ପଡ଼ୁଛି, ଆଉ ମୂଲିଆ ମଜୁରିଆ ଚାଲିଲେ ନାଗିବେ, କିନ୍ତୁ 2 ପଇସା ରୋଜଗାର ନାହିଁ, ଘାଟା ହେଉଛି। ଏ ଜିନିଷ କ'ଣ, କଲିକତା ମାଲ ଆସିଲା, ଆମେ ଗଦେଇଲୁ, ବିକ୍ରି ହେଲା, ଯେତିକି ପଇସା ପାଇଲେ ଖୁସି, ଆଉ ଏଥିରେ ଆମ ବହୁତ ଲସ୍ ହେଲା। ଆଣି ଉଣି କଲାବେଳକୁ ଦୀପ ବିକ୍ରି ହେଉନି, ସେ ରେଟ୍ରେ ଲୋକ ନେଉନାହାନ୍ତି, ଆଉ ସେଇ ହିସାବରେ ତ କଲିକତା ଚାଲିଛି ଚାଲିଛି। ଦୀପାବଳି ହସ ଫୁଟାଉ ସମସ୍ତଙ୍କ ମୁହଁରେ, ଖୁସି ରୁହନ୍ତୁ ଉଭୟ ଗ୍ରାହକ ଓ ବ୍ୟବସାୟୀ, ତା ଭିତରେ ବଞ୍ଚି ରହୁ କୋଳିକ ବୃତ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।